ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଚାରିଆଡ଼େ କରୋନା ଭାଇରସର ପ୍ରଭାବ ବଢ଼ିବାରେ ଲାଗିଛି। ଏହାକୁ ନେଇକି ଅନେକ ଲୋକଙ୍କୁ ଅନେକ ଅସୁବିଧା ହେଉଛି। ଏହାକୁ ନେଇକି ରିଲାଏନ୍ସ ଜିଓ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ସିଷ୍ଟମ ଏଠାରେ ଲଞ୍ଚ କରିଛି, ଯେଉଁଠାରେ କି ଆପଣ ମାସକୁ 6-7 ହଜାର ଟଙ୍କା ଆରାମରେ ରୋଜଗାର କରିପାରିବେ। ତ ଏଠାରେ ଆପଣଙ୍କୁ କ'ଣ କାମ କରିବା ପାଇଁ ପଡ଼ିବ, କେମିତି ଆପଣ ରୋଜଗାର କରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ବର୍ତ୍ତମାନ ରିଲାଏନ୍ସ ଜିଓର ରିଚାର୍ଜ କରିକି ଆପଣ ଏଠାରେ କିଛି ଟଙ୍କା ରୋଜଗାର କରିପାରିବେ। ତ ବର୍ତ୍ତମାନ ସମସ୍ତଙ୍କର ରିଚାର୍ଜ ସରିଯାଇଥିବ ଏଇ ଲକ୍ଡାଉନ୍ ପାଇଁ, ଏବଂ ସମସ୍ତେ ବାହାରକୁ ଯାଇପାରୁନଥିବେ, ରିଚାର୍ଜ କରାଇ ପାରୁନଥିବେ। ଏହି ସମୟରେ ଯଦି ଆପଣମାନେ ଏହା କରନ୍ତି, ତାହେଲେ ଏଠାରେ ଆପଣଙ୍କୁ ଜିଓ ଟଙ୍କା ଦେବ। କେମିତି ଆପଣମାନେ ଏଠାରେ ଟଙ୍କା ରୋଜଗାର କରିବେ ଆସନ୍ତୁ ଜାଣିବା। ଏଥିପାଇଁ ଜିଓ ତା'ର ଗୋଟିଏ ପ୍ରୋଗ୍ରାମ୍ ଲଞ୍ଚ କରିଛି, ଯାହାକୁ ଜିଓ ଆସୋସିଏଟ୍ ପ୍ରୋଗ୍ରାମ୍ ବୋଲି କୁହାଯାଉଛି, ଯାହାକି ଆପଣ ଘରେ ବସି ଏଠାରେ ବହୁତ କିଛି ଟଙ୍କା ରୋଜଗାର କରିପାରିବେ। ଏଠାରେ କାମ କ'ଣ କରିବାକୁ ପଡ଼ିବ ନା, ଆପଣମାନେ କୌଣସି ବି ଜିଓ ଗ୍ରାହକଙ୍କ ନମ୍ବରକୁ ଏଠାରେ ରିଚାର୍ଜ କରିପାରିବେ। ତ କେମିତି ଏଠାରେ ରିଚାର୍ଜ କରିବେ ଆସନ୍ତୁ ଆମେ ଏଠାରେ ଦେଖିନେବା। ତ ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି କୌଣସି ବି ଜିଓ ଗ୍ରାହକଙ୍କର, ଏବଂ ସେଠୁ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଲିଙ୍କକୁ ଯାଇକି ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବା ହେବ, ଯାହାକି ଜିଓ ପୋଷ୍ ଲାଇଟ୍। ତ ଏହି ଆପ୍ଟି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼୍ କରିଦେବେ କିମ୍ବା ଗୁଗଲ୍ ପ୍ଲେ ଷ୍ଟୋର୍ରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଆପଣ ଜିଓ ନମ୍ବର ଦେଇକି ଏଠାରେ ରେଜିଷ୍ଟର୍ କରିନେବେ। ଆଉ ଗୋଟିଏ କଥା, ଆପଣମାନଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତାପରେ ଏଠାରେ ଆପଣ 1000 ଟଙ୍କା ଲୋଡ଼୍ କରିବେ, ତାପରେ ଏଠାରେ ରିଚାର୍ଜ କରିବା ଆରମ୍ଭ କରିଦେବେ। ଅଧିକ ଜାଣିବା ପାଇଁ ଏଠାରେ ଯେଉଁ ନମ୍ବରଟି ଦେଖାଯାଉଛି 1800-8911111, ଏହି ନମ୍ବରଟିରେ ଆପଣ କଲ୍ କରିକି ଅଧିକ ତଥ୍ୟ ନେଇପାରିବେ। ଏବଂ ଏହି ବିଜନେସ୍ଟି ଆରମ୍ଭ କରି ଆପଣମାନେ ଏଠାରେ ଆରାମରେ ମାସକୁ 6-7 ହଜାର ଟଙ୍କା ଇନକମ୍ କରିପାରିବେ। ଏହା ଛଡ଼ା ଏଥିରେ ଆପଣ ନୂଆ ସିମ୍ ମଧ୍ୟ ଆକ୍ଟିଭେଟ୍ କରିପାରିବେ, ସବୁକିଛି ଏହି ଆପ୍ ଦ୍ୱାରା ଆପଣ କରିପାରିବେ। ତ ଯାଆନ୍ତୁ ଏହି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆଜିଠୁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦିଅନ୍ତୁ, ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ କିଛି ଟଙ୍କା ଏଠାରୁ ରୋଜଗାର କରିପାରିବେ।